ଆମେ ଆମ୍ବ ଗ୍ରୁପ୍ ବିଷୟରେ କିଛି କଥା ହେବା। ଆର ବର୍ଷ ଆମେ ଗୋଟେ ଗ୍ରୁପ୍ କରିଥିଲେ ନା, ସନ୍ଧ୍ୟାବେଳେ ଆସୁଥିଲେ, ମିଟିଂ ହଉଥିଲା, ଗ୍ରୁପ୍ କରିଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ବନ୍ଧା ବଛା ହେଇଥିଲେ, ପାସ୍ବୁକ୍ ହେଇଥିଲା, ସବୁ ହେଇଥିଲା। ହେଲେ ଆର ବର୍ଷ ଠାରୁ ଏ ବର୍ଷ ଆଉ ଟିକେ ଉନ୍ନତରେ କାମ କରିବାକୁ ଆମେ ଚେଷ୍ଟା କରିବା ହେଲା। ଆମ ଗ୍ରୁପ୍ ନା କ'ଣ ମନେ ଅଛି ତ, ନିଶାଣୀ ମୁଣ୍ଡା ଆମ୍ବ ଉତ୍ପାଦକ ହେଲା। ଆମ ସହିତ ଆମର ଉଦ୍ୟୋଗ ମିତ୍ର ଅଭୟ ଭାଇ ଅଛନ୍ତି, ତାଙ୍କ ସହିତ ଆମେ କିଛି ଆମ୍ବ ବିଷୟରେ କଥା ହେବା, ସେ ଆମକୁ କିଛି ଆମ୍ବ ବିଷୟରେ କହିବେ ହେଲା। ଆମେ ନା ଜାନୁ ବାବୁ, ସେଟା ଆମେ କରିଦେଲୁ ଆଗେ ଯେ ସବୁ ଆମ ଖାଲି ପୋକ ଖାଇଥିଲା, ବେଶୀ ଉନ୍ନତି ହେଇଥିଲା, ବେଲେ କ୍ଷତି ହେଇଥିଲା, ସିନା ଆମର ଲାଭ ନ ହେଇଥିଲା ଯେ ଏବେ ତୁମେ ଖାଇଟା ଜାଣିଲେ ବାବୁ କହିଦେଲେ ଆମେ ଗେନି କରି ଫ୍ରାଇ କରିବୁ ଗଛେ। ଆଜି ଆମେ ମିଟିଂ କଲୁ ଯେ ଆମ ଫୁଲ ପାଖେ କେଡ଼େବେଲା ଔଷଧ ଦେମୁ, କେଡ଼େବେଲା ଯେଉଁ ଆମ ପାଖେ ପୋକ ନ ଲାଗିବା ପାଇଁ ବୋଲି କରି ଆମେ ସେ ଔଷଧ ତମକେ ଶିଖାଇ ଦେବା ପାଇଁ ବୋଲି କରି ଔଷଧ କେତେବେଳେ ଦେବା ପାଇଁ ବୋଲି ତମକେ ଆମେ ଆଜି କହିଲୁନି। ଏବେ ତ ବାବୁ ଗଛ ମାନକେ ଫଲ ଦାରିଲା ନି ପଶି ଦାରିଲା, ଏବେ ଖାଇ ଅସଫା ଖାଲି ସରି ସେ ଫଲ କିଡ଼ା ନହେ ସେଟା ହେଲେ ଆମକେ ବୁଝେଇ ଦେ। ଆରେ ଏଇ ଗଛ ନାଇଁ କି ବାବୁ କେମିତି ଫଲ ବଡ଼ ହେଇଛି ସେଟା ଟିକେ ଆମକେ କହିଦେ। ମାନେ ଏବେ ତମର ପାଇଁ ମେଡ଼ିସିନ ସବୁ ପ୍ରକାର ଆଣିଲେ ଅଛି, କେଡ଼େବେଲା କୁନ୍ ମେଡ଼ିସିନ ତମେ ଗଛ ଗଛ ପାଇଁ ବୋଲି ଆମ ପାଇଁ ଆମ କୋଷି ପାଇଁ ବୋଲି କି ତମେ କେଡ଼େବେଲା କୁନ୍ କୁନ୍ ଔଷଧ ତମେ ବ୍ୟବହାର କରିପାର। ଆମେ ଗୋଟେ ଔଷଧ ଆଣିଲା ଯେ ତାର ନାଁ ହେଲାନି ପ୍ଲାନୋଫିକ୍ସ, ଯେମିତିକି ସେ ଆମ ବଡ଼ କୋଷି ବଡ଼ ହେବା ପାଇଁ ବୋଲି କରି ସେ ଔଷଧ ଆମେ ସେଠି ସ୍ପ୍ରେ କରିବା ପାଇଁ ତମକୁ ଦେବୁ। ଏଟା ବାବୁ ଏଟା ଆମେ କେମିତି ମିଶାଇ କରି ପକାଇବୁ? ଏଟା ଗୋଟେ ଲିଟର ପାଣି ପକାଇ ଗୋଟେ ML ଔଷଧ ମିଶାଇ କରି ସ୍ପ୍ରାଏ କରିବା। ବାବୁ ML ବୋଲେ ଖାଇଟା ଆମେ ବୁଝୁ ନାଇ, ସେଟା ଆଲୁମିନିକ କର ବୁଝାଇ ଦେ, ଆମେ ସେ ଆଲୋକ ଖାଇଟା ନା ଜାନୁ। ଦେଖ ମା ML ବୋଲେ ଖାଇଟା ତୁ ବୁଝିନା କରୁ, ହେଲେ ସ୍ପ୍ରାଏ ମିଶାଇ ଲଗେଇ କେତେ ଲିଟର ପାଣି ଦେଲାନି? 10 ଲିଟର ପାଣି ମା, ତା ମାନେ ତମେ ସେ 10 ଲିଟର ପାଣିରେ କେତେ ML ପକାଇସା? 10 ML ପକାଇସା ତ ଇତି ଲେଖାଇଲା ଅଛେ, ଦେଖ 5 ML 10 ML 15 ML 20 ML 10 ଲିଟର ପାଣି ଲଗେଇ ନିକି 10 ML ଔଷଧ ପକାଇସା। ମୁଇଁ ଯେଉଁଟା ତମକୁ କହିଲି ସ୍ପ୍ରାଏ କରିବାଟା, ସେଟା ସନ୍ଧ୍ୟା ନାଇଁ ବୋଲେ ସକାଳ କରସା, ବୋଲେ ଦିନେ ବୋଲେ ନାଇଁ। ଆମ୍ବ ଗଛରେ ଫଳ ବଡ଼ ଆସିବା ପାଇଁ କେଉଁ ଔଷଧ କେତେ ମାତ୍ରାରେ ସ୍ପ୍ରେ କରିବା? ଆମ୍ବ ଗଛରେ ଫଳ ବଡ଼ ଆସିବା ପାଇଁ ପ୍ଲାନୋଫିକ୍ସ ପ୍ରତି ଲିଟର ପାଣିରେ 0.1 ମିଲିଲିଟର ହିସାବରେ ମିଶାଇ ସ୍ପ୍ରେ କରିବା। ଗଲା ବର୍ଷ ଆମ ଲୋକ ବହୁତ କିଡ଼ାର ଲାଏ, ବର୍ଷ କେମିତି କଲେ କିଡ଼ା ନ ହଏ? ତମେ ଯେଉଁଟା କହିଲା ସିନି କିଡ଼ା, ସେଟା କହିବା ପୋଲ ବିନ୍ଧା ପୋକ, ତାର ପାଇଁ ମୁଁ ଗୋଟେ ଔଷଧ ଆଣିଲି ଅଛି, ତାର ନାଁ ହେଲା କ୍ଲୋରୋପାଇରିଫୋସ। ଏଟା କାଇ କେମିତି ପକାଇବା? ଏଟା କେ ଗୋଟେ ଲିଟର ପାଣି ପକେ 2 ମିଲିଲିଟର ଔଷଧ ମିଶାଇବା ପଡ଼ୁଛି। ତା ମାନେ ଗୋଟେ ଲିଟର ପାଣି ଲଗେ 2 ମିଲିଲିଟର ଔଷଧ ମିଶାଇଲନି, ସେମିତି 10 ଲିଟର ପାଣି ଲଗେ ନିକି 20 ମିଲିଲିଟର। ଆମ୍ବ ଗଛରେ ଫଳ ବିନ୍ଧା ପୋକର ନିୟନ୍ତ୍ରଣ କରିବା ପାଇଁ କେଉଁ ଔଷଧ କେତେ ମାତ୍ରାରେ ସ୍ପ୍ରେ କରିବା? ଆମ୍ବ ଗଛରେ ଫଳ ବିନ୍ଧା ପୋକର ନିୟନ୍ତ୍ରଣ କରିବା ପାଇଁ କ୍ଲୋରୋପାଇରିଫସ୍ ପ୍ରତି ଲିଟର ପାଣିରେ 0.2 ମିଲିଲିଟର ହିସାବରେ ମିଶାଇ ସ୍ପ୍ରେ କରିବା। ଏବେ ତ ଆମ ଭାଇ କହିଲେ କେତେ ଔଷଧ ବିଷୟରେ, ରୋଗ ବିଷୟରେ କହିଲେ, ଏବେ ତମମାନଙ୍କୁ ମୁଁ ଆଉ କିଛି କହୁଛି ଶୁଣ। ଏବେ ଆମ କୋରାପୁଟରେ କେତେକ ଆମ୍ବ ଶୀଘ୍ର ଆସୁଛି, ଆଉ କେତେକ ଆମ୍ବ ଡେରିରେ ଆସୁଛି। ଏଠି ଆମ୍ବ ଶୀଘ୍ର ଆସେ ନା ଲେଟ୍ରେ ଆସେ? ମାନେ ଆମର ଏଠି ଶୀଘ୍ର ଆମ୍ବ ଆସୁଛି, ଆମର ଗୋଟେ ଔଷଧ ମିଳୁଛି କପର ଏକ୍ସି କ୍ଲୋରୋଟାନା, ତାକୁ ଚୂନ ସହିତ ମିଶାଇକି ପାଣିରେ ମିଶାଇକି ମାରିଲେ ଗଛରେ ଭଲ। ଏଇଟା ମାରିଲେ କାଇଟା ହେଇଛି ଟିକେ ବୁଝାଇ ଦେଲେ? ଆକୁ ଲଗାଇଲେ ପତ୍ରପୋଡ଼ା, ଜୀବାଣୁଜନିତ କାଙ୍କର, ଫଳ ସଢ଼ା ଆଉ ଯେଉଁ ଜନିତ ରୋଗରୁ ରକ୍ଷା ମିଳେ। ଦିଦି ଏଇଟା କେମିତି ନାପ କରି ଦିଦି କେମିତି ଲଗାଇବାର ଅଛି? ଏଇଟା ହେଉଛି କପର ଏକ୍ସ କ୍ଲୋରାଇଡ଼, ଏଇଟା ହେଉଛି ଚୂନ, ଏଇଟା ମୁଣ୍ଡା ଅଛି, ଏଇଟାକୁ ଆମେ ଗୁଣ୍ଡ କରିଦେବା ଆଉ 5 ଲିଟର ପାଣିରେ ବୁଡ଼ାଇକି ରଖିବା। ଏ ଚୂନକୁ ମିଶା 5 ଲିଟର ପାଣିରେ ବୁଡ଼ାଇକି ରଖିବା। ଏଇଟା ଯେତେବେଳେ ପାଣିରେ ମିଶିଯିବ ସେ ଦୁଇଟାକୁ ମିଶାଇଦେବା, ଇଏ ବ୍ରଶ ସାହାଯ୍ୟରେ ଗଛର ତଳୁ ଯେଉଁଠି କେନ୍ଦା ବାହାରିଥିବ, ଡାଳ ବାହାରିଥିବ ସବୁ, ସେ ପର୍ଯ୍ୟନ୍ତ ଆମେ ବ୍ରଶ ସାହାଯ୍ୟରେ ଲଗାଇଦେବା। ବାହାରିଥିବ ସେ ତଳକୁ ଆମେ ଲଗାଇବା, କେନ୍ଦା ଉପରକୁ ଲଗାଇବା ନାହିଁ ହେଲା। ଆଉ ଯେଉଁଟା ବଡ଼ ବଡ଼ ଗଛ ଅଛି
ସେ ବଡ଼ ଗଛରେ କ'ଣ କରିବା ନା 5 ଫୁଟ ପର୍ଯ୍ୟନ୍ତ ଆମେ ଲଗେଇବା, ତା ଉପରକୁ ଆଉ ଲଗେଇବା ନାହିଁ। ଏଇଟା ଯଦି ଆମେ ଲଗେଇବା ଯେଉଁ ତଳୁ ଯେଉଁ ପୋକ ଗଛ ଉପରକୁ ଚଢ଼ି ଚଢ଼ି ଯାଉଛନ୍ତି ସେମାନେ ଆଉ ଯାଇପାରିବେ ନାହିଁ, ତାଦ୍ଵାରା ଆମେ ରୋଗରୁ ରକ୍ଷା ପାଇପାରିବା, ଗଛଟା ରୋଗରୁ ରକ୍ଷା ପାଇବା। ଆମ୍ବ ଗଛରେ ପତ୍ର ପୋଡ଼ା, ଜୀବାଣୁ ଜନିତ କାଙ୍କର ଓ ଯୋଉ ଜନିତ ରୋଗର ନିୟନ୍ତ୍ରଣ କରିବା କିପରି? ଏହାକୁ ନିୟନ୍ତ୍ରଣ କରିବା ପାଇଁ 1 କେଜି କପର ଅକ୍ସିକ୍ଲୋରାଇଡ଼ ଓ ଚୂନକୁ 5 ଲିଟର ପାଣିରେ ଅଲଗା ଅଲଗା ମିଶାଇ ଗଛର ଗଣ୍ଡିରେ ଲଗାଇବା। ଦିଦିମାନେ ଏବେ ଯାହା ଦିଦି କହିଲେ ତାହା ଶୁଣିଲ, ଏବେ ଯୋଉଟା ଗଛରେ ପୋକ ମାଛି ତାହାରୁ କେମିତି ରକ୍ଷା ପାଇବ ସେ ଫଳ ସେ ବିଷୟରେ କହୁଛି। ଏଇଟା ଗୋଟେ ଫେରୋମନ୍ ଟ୍ରାପ୍ ମାରିଲେ ଅଛି ଯେମିତିକି ପୋକ ମାଛିରୁ ରକ୍ଷା ପାଇବେ। ଦେଖ ଫେରୋମନ୍ ଟ୍ରାପ୍ ଏଇଟା ଆଗକୁ ଏମିତି ଖୋଲିବ, ଖୋଲିକି ନେଇକି ଇତିନି ଚିର ଦେଇସା, ଏଇଟା ରଖି ସାରିଲା ପରେ ନେଇକି ଏଇଟାକୁ ଟାଙ୍ଗି ଦେବ ଏମିତି। ଦେଖ ଦିଦିମାନେ ଏଇଟା ଗୋଡ଼େଇଲ, ଗୋଡ଼େଇ ସାରିଲା ପରେ ଗଛରେ ନେଇ ଟଙ୍ଗେଇବ, ଗଛରେ ଟଙ୍ଗେଇ ସାରିଲା ପରେ ଯେଉଁ ମାଛିମାନେ ଆଇବେ କିଡ଼ିଆ ମାନେ ମାଛିମାନେ ଉଡ଼ି ଉଡ଼ି ଆଇବେ, ଉଡ଼ି ଆଇଲା ପରେ ନେଇକି ଏଇଠି ଗୋଟେ ଅସ ଅଛି, ଏ ଅସ ଭିତରେ ସେମାନେ ପଶିଯିବେ। ନପତ ଫୁଲକେ ଛୁଇଁଲା ପରେ ପଶିକରି ଏ ଭିତରେ ତାଙ୍କ ଖାଇବାଟା ରହିଛି, ଖାଇବାଟା ପଶିକରି ନେଇକି ଏ ଭିତରେ ପଶିଲେ ପୋକ ମାଛ ସବୁ ମରିଯିବେ। ଦେଖ ଦିଦିମାନେ ମାଛି ମରିଗଲା, ମାଛି ଗୁରା ମରିଗଲା ପରେ ନେଇକି 2-3 ଦିନ ପରେ ସେ ଗଛ ଓଲ୍ହେଇବୁ, ସେ ଗଛ ଲଗେଇବୁ, ସେଟା ସଫା କରିଦେଇ କରି ନେଇକି ଆରେ ଗୋଟେ ଗଛ ଲଗା ନେଇକରି ଟଙ୍ଗାଇ ଦେଇସା, ସେଥିପାଇଁ ସେମିତି ମଛି ମନ ମରିଯିବେ। ତାପରେ ସେଟା 2-3 ଦିନ ରଖି ସାରିଲା ପରେ ଆରେ ଗୋଟେ ଗୋଟେ ଗଛ ଲଗା ଟଙ୍ଗାଇ ଦେଲେ ନେଇକି 3 ପୋକ ମରିଯିବେ, ତା ଭିତରୁ ଫଲ ମିଶା ଭଲ ହେଇସି ଆରେ ନିଘ ଭଲ ମିଶା ବିକି କରି ଖାଇବାର ହେଇସି। ଏବେ ତମକେ 3-4 ପ୍ରକାର ଔଷଧ ତମକୁ ଦେଖାଇଲୁ, ସେ ଅନୁସାରେ ସେ ପ୍ରକାର ତମେ ଯଦି ଔଷଧ ପକାଇସା ବୋଲେ ଆମ ଗଛ ଭଲ ରହିଛି ଆରେ ଆମ ଫଳ ବି ଭଲ ଆମକୁ ଦେଇଛି, ସେ ଅନୁସାରେ ତମେ ବିକି ଖାଇବାରଛି ଭଲସେ। ଏତିକି କହିଲା ସେ ବାବୁ କଣତେ ରସ ସେ ଅସ ଆଣିବୁ କଣତେ ନି ଆଣିବୁ। ଏବେ ଆମ କୋରାପୁଟରେ ଅଛି ହର୍ଟିକଲଚର ଉଦ୍ୟାନ ବିଭାଗ ଅଛି, ସେଠି ଆମେ ଯାଇ ଯଦି ଯୋଗାଯୋଗ କରିବା ତାହେଲେ ଆମକୁ ଆମେ ଯେଉଁ ଔଷଧ ଖର୍ଚ୍ଚ କରିଛନ୍ତି ଯେତିକି କ'ଣ ଖର୍ଚ୍ଚ ହେଇଛି ସେଟା ସବସିଡ଼ି ଆକାରରେ ଆମକୁ ମିଳିବ। ଆମର ତ ଗ୍ରୁପ୍ ଅଛି, ଆମେ ସମସ୍ତେ ମିଶିକି ହର୍ଟିକଲଚରକୁ ଯିବା, ସେଟା ଏ ଔଷଧ ମାନେ ଆଣିପାରିବା, ନହେଲେ ସମସ୍ତେ ମିଶିକି ଦୋକାନରୁ ସବୁ କିଣିପାରିବା। ଦିଦିମନ ତ କହିଲା ଏମିତି ଏମିତି ଔଷଧ ପାଖା ବୋଲି ଯେ ଏ ବର୍ଷ ଆମେ ଦେଖି ଦେଖିବୁ ଆମର ଗଛର ଫଲ କେମିତି ହେଲାନି, କାଇ କିଡ଼ା ହେଇଛି କି ଭଲ ହେଇଛି ସେଟା ଏବେ ଦେଖିବୁ। ଚାଲ ମୁଁ ତମକୁ ଦେଖାଇଦେବି ବଗିଚାରେ କେମିତି କ'ଣ ଲଗେଇବା, ତାହେଲେ ଆମେ ଯୁ ଆମର।